ଭଦ୍ରକରେ ମିଶ୍ରଣ ପର୍ବ ପାଳିତ। ବିଜେପି ଛାଡ଼ି ମିଶିଲେ ବିଜେଡ଼ିରେ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନଠାରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଅନ୍ନପାଳ ପଞ୍ଚାୟତର ସରପଞ୍ଚ ଓ କର୍ମୀକର୍ତ୍ତାମାନେ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗଦେଲେ। ବିଜୁ ଜନତା ଦଳ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଆଦର୍ଶ ଓ କାର୍ଯ୍ୟଧାରାରୁ ଅନୁପ୍ରାଣିତ ହୋଇ ସରପଞ୍ଚ ମୀନାରାଣୀ ମହାଳିକ, ପ୍ରତିନିଧି ସୁଧାକର ମହାଳିକ, ଯୁବନେତା ଆଲୋକ ମହାନାୟକ, ନାୟବ ସରପଞ୍ଚ ଲକ୍ଷ୍ମୀଧର ମାହାଲ, ଗଗନ ମହାଳକ, କର୍ମୀ ଯଥା ସନ୍ତୋଷ ସାହୁ, ବାପି ସାହୁ, ଜୟନ୍ତ ମହାଳିଙ୍କ ସହ ଅନେକ କର୍ମକର୍ତ୍ତାମାନେ ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇ ବିଭିନ୍ନ ଉନ୍ନତି କାମ କରିବେ ବୋଲି କହିଛନ୍ତି। ଆଜି ଭଦ୍ରକର ଅନ୍ନପାଳ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କ ସହିତ ଶତାଧିକ ବିଜେପି କର୍ମୀମାନେ ଦଳ ତ୍ୟାଗ କରି ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ଏହି ଉତ୍ସବରେ ଜିଲ୍ଲାର ସଭାପତି ଜଗନ୍ନାଥ ସ୍ୱାଇଁ ମହୋଦୟ, ଭାଇସ୍ ପ୍ରେସିଡ଼େଣ୍ଟ ମଳୟ ଜେନା, ବହୁ ନେତୃବୃନ୍ଦ ଏବଂ ପଞ୍ଚାୟତର ଆମର ଯିଏ ପେଜୁ ବାବୁ ପ୍ରତାପ ମହାନ୍ତି ପୂର୍ବତନ ସରପଞ୍ଚ ସିଏ ଥିଲେ, ଭଇଁସିଆଇଠୁ ନେଇ ଆମର ବହୁ ନେତୃବୃନ୍ଦ ଏଠି ଉପସ୍ଥିତ ଥିଲେ। ଅନ୍ନପାଳ ପଞ୍ଚାୟତର ହାରିଥିବା ସରପଞ୍ଚ ଆମର ସିଏ ମଧ୍ୟ ଥିଲେ ଏବଂ ଜିତିଥିବା ସରପଞ୍ଚ ଯେଉଁ ବିଜେପି ଆସି ମିଶିଲେ। ଆମେ ଉଭୟ ଦଳର ଶତାଧିକ କର୍ମୀ, ବିଜୁ ଜନତା ଦଳର ଶତାଧିକ କର୍ମୀ ଏବଂ ବିଜେପିର ଶତାଧିକ କର୍ମୀ ଆସି ମିଶିଲେ ଏବଂ ବିଜୁ ଜନତା ଦଳର ଶତାଧିକ କର୍ମୀ ତାକୁ ରିସିଭ୍ କଲେ। ଆଜି ଯେଉଁ ମିଶ୍ରଣ ପର୍ବ ନିଆରା ମିଶ୍ରଣ ପର୍ବ ଥିଲା ଏବଂ ବିଜୁ ଜନତା ଦଳ ଆପଣମାନେ ମୁଁ କହିଦେବାକୁ ଚାହୁଁଛି, ଭଦ୍ରକରେ ଆହୁରି ସଂଗଠିତ ହେଉଛି। ଆଗାମୀ ଦିନରେ ଆହୁରି ବହୁ ବିଜେପି କର୍ମୀମାନେ ଏବଂ ବିଜେପି ନେତୃତ୍ୱ ବିଜୁ ଜନତା ଦଳ ସାମିଲ ହେବାକୁ ଯାଉଛନ୍ତି। ଆପଣମାନେ ଦେଖିଥିବେ ପଞ୍ଚାୟତ ନିର୍ବାଚନ ସମୟରେ ବହୁ ସଂଖ୍ୟାରେ ମିଶିଥିଲେ, ଯାହା ଫଳସ୍ୱରୂପ ବିଜୁ ଜନତା ଦଳ ବିଜେପି ଠାରୁ 52,000 ଅଧିକ ଭୋଟରେ ଆଗରେ ଅଛି। ଆପଣଙ୍କର ଯେଉଁ ଜିଲ୍ଲା ପରିଷଦ ଭୋଟ ଏବଂ ମ୍ୟୁନିସିପାଲିଟି ଭୋଟ ମିଶିଲା ପରେ 52,000 ଉର୍ଦ୍ଧ୍ୱ ଭୋଟରେ ଲିଡ଼ର ଅଛି ଏବଂ ଏମାନେ ସବୁ ମିଶିଲା ପରେ ଏ ଭୋଟ ସଂଖ୍ୟା ଆହୁରି ଅଧିକ ଯିବ, ଆପଣମାନେ ନିଶ୍ଚିତ ଜାଣିପାରିବେ। ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତରୁ ବିଜେପି କର୍ମୀ ଏବଂ କଂଗ୍ରେସ କର୍ମୀମାନେ ମିଶିବାକୁ ଯାଉଛନ୍ତି ବିଜୁ ଜନତା ଦଳ। ନିଶ୍ଚିତ ଭାବରେ ଅନେକ ଖୁସି। ମୁଁ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ମୋର 63 ବର୍ଷ ହୋଇଥିଲେ ବି ମୁଁ 40 ବର୍ଷ ମୁଁ ଷ୍ଟେଟ୍ ବାହାରେ ଥିଲି ଏବଂ ମୁଁ ଗୋଟେ ସେନାରେ ସେବା କରି ମୁଁ ବର୍ତ୍ତମାନ ସେନା ସେବା ନିବୃତ୍ତି ପରେ ମୁଁ ଆଜି ଆପଣଙ୍କ ବିଜୁ ଦଳରେ ବସି ଆଜି ମିଶିଛି ବୋଲି ମୁଁ ଅତି ଖୁସି। ତେଣୁ ବିଜୁ ଜନତା ଦଳର ଯେଉଁ ଆଦର୍ଶ ଅଛି, ଯେଉଁ କାର୍ଯ୍ୟଧାରା ଅଛି, ତାଙ୍କର ଯେଉଁ ଚିନ୍ତାଧାରା ଅଛି, ଲୋକମାନଙ୍କୁ ନେଇକି ଚାଲିବା ଯେଉଁଟା ଅଛି, ମୁଁ ସେଇ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ କଥା, ତାଙ୍କର ଯେଉଁ କାର୍ଯ୍ୟଧାରା, ବିଶେଷ କରି ଭଦ୍ରକ ନିର୍ବାଚନ ମଣ୍ଡଳୀର ମାନ୍ୟବର ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମହୋଦୟଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଏଠି କାର୍ଯ୍ୟଧାରା ଚାଲିଛି, ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛି। ତେଣୁ ମୁଁ ଆଶା କରୁଛି କି ମୋତେ ସେ ଜିନିଷ ମୁଁ ଯେଉଁ ବ୍ରାଣ୍ଡରୁ ଆସିଥିଲି, କେବଳ ମୁଁ ଏଙ୍କର କାର୍ଯ୍ୟଧାରାକୁ ନେଇକି ଆସିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ଏଇ କାର୍ଯ୍ୟଧାରା, ତାଙ୍କର ଚିନ୍ତାଧାରା, ବିଜୁ ଜନତା ଦଳର ଯେଉଁ ମୁଖ୍ୟ ରହିଲେ ନବୀନ ବାବୁ ରହିଲେ ବା ତାଙ୍କର ବାପା ଯିଏ ବିଜୁ ପଟ୍ଟନାୟକର ଥିଲେ, ଆମର ଯେଉଁ ବିଧାୟକ, ତାଙ୍କର ଯେଉଁ କାର୍ଯ୍ୟଧାରାକୁ ନେଇ ତାଙ୍କର ଯେଉଁ କିଭଳି ଭାବରେ ଆମର ଦଳ ସଂଗଠିତ ହେବ ସେ ବାବରେ ପ୍ରଚେଷ୍ଟା, ଆଉ ଯେଉଁ ଲୋକମାନେ ନିରୀହ, ଯେଉଁମାନେ SC ST ଲୋକମାନଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ଅବିଚାର ଅଛି, ତାଙ୍କ ପାଖରେ ଯେଉଁ ଭାବନା ଅଛି, ଯେଉଁ ଚିନ୍ତା ଅଛି, ତାଙ୍କର କାର୍ଯ୍ୟର ଯେଉଁ ଅବହେଳା ଅଛି, ସେ କାର୍ଯ୍ୟକୁ ଆମେ ଆଗାମୀ ଦିନରେ ବହୁତ ଶୀଘ୍ର ପୂରଣ କରିବୁ, ଏଥିପାଇଁ ମୁଁ ଏଥିରେ ସାମିଲ ହୋଇଛି। ଧନ୍ୟବାଦ। ଭଦ୍ରକରୁ ସୁରେଶ ଖାଙ୍କ ରିପୋର୍ଟ, କୁସୁମ ଟିଭି।